ଜୟ ଜଗନ୍ନାଥ। ନମସ୍କାର। ଯଦି ଆପଣଙ୍କର କୌଣସି ବି ମନୋକାମନା ବା ଇଚ୍ଛା ପୂର୍ଣ୍ଣ ହେଉନାହିଁ, ତାହେଲେ ଏହି ମନ୍ତ୍ରଟି ଏବଂ ଏହି ଉପାୟଟା ଆପଣ ଦେବେ ଆଜି। ବେଷ୍ଟ ରେମିଡ଼ିସ୍, କୌଣସି ଜ୍ୟୋତିଷଠୁ ବି ଆପଣ ଏଇ ଉପାୟ କଦାପି ପାଇନଥିବେ। ଧ୍ୟାନର ସହିତ ଶୁଣନ୍ତୁ। ଆପଣଙ୍କ ଇଚ୍ଛା ହେଉଛି ମଙ୍ଗଳଦେବ, ଯିଏକି ଷ୍ଟ୍ରଙ୍ଗ ଡିଜାୟାର, ପ୍ରବଳ ଇଚ୍ଛା ଶକ୍ତି। ସମସ୍ତ ଜିନିଷ ଆପଣଙ୍କୁ ଯେଉଁଟା ବି କିଛି ଦରକାର, what ever you want, ଯାହା କିଛି ବି ଆପଣ ଚାହାନ୍ତି, ତେବେ ମଙ୍ଗଳଦେବଙ୍କ ଅଣ୍ଡର ଆସେ। ମଙ୍ଗଳଦେବ ଯିଏକି ଇଚ୍ଛା ବୃତ୍ତିର କାରକ। ଆପଣଙ୍କୁ ଇଚ୍ଛା, ସମସ୍ତ ଇଚ୍ଛା ପୂର୍ଣ୍ଣ କରନ୍ତି ମଙ୍ଗଳଦେବ। ମଙ୍ଗଳକୁ ଯିଏ କଣ୍ଟ୍ରୋଲ କରନ୍ତି, ସିଏ ହେଉଛନ୍ତି କେତୁଦେବ। ଆପଣ ଗୋଟେ କାମ କରନ୍ତୁ, କେତୁଦେବକୁ ଶାନ୍ତି କରିଦିଅନ୍ତୁ। ଅବଶ୍ୟ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ। ଆପଣ ଯାହା ବି କିଛି କରୁଛନ୍ତି, ଧ୍ୟାନର ସହିତ ଦିଅନ୍ତୁ କେତୁଦେବକୁ। ଆପଣ କିଛି କଦଳୀ ନେଇକି କୌଣସି ମଠରେ ବାବାଜୀ ମାନେ ଯେଉଁମାନେ ଅଛନ୍ତି, ତାଙ୍କର କୌଣସି ବି ଇଚ୍ଛା ନାହିଁ, ସେଇମାନେ ହେଉଛନ୍ତି କେତୁଦେବ। ସ୍ୱୟଂ କେତୁଦେବ ହେଉଛନ୍ତି ବାବାଜୀମାନେ। ଆପଣ ବାବାଜୀମାନଙ୍କୁ କିଛି କଦଳୀ ଦେଇଦିଅନ୍ତୁ। ଆଉ ଗୋଟେ କଥା ମଧ୍ୟ କହିବି, ବାବାଜୀମାନଙ୍କୁ କେତୁଦେବକୁ ଆପଣ ଶାନ୍ତି କରିବା, କଦଳୀ ଦେଲା ମାନେ କେତୁଦେବ ଶାନ୍ତି ହେଇକି ବସିଲେ। ତାପରେ ଆପଣ ମଙ୍ଗଳକୁ, ପ୍ରବଳ ଇଚ୍ଛା, ମଙ୍ଗଳକୁ ଶକ୍ତି ଦେବା ପାଇଁ ହନୁମାନ ମନ୍ଦିରକୁ ଯାଆନ୍ତୁ ଏବଂ ଗୋଟିଏ ମନ୍ତ୍ର ଧ୍ୟାନର ସହିତ ପଢ଼ନ୍ତୁ। ତନ ମନ ଧନରୁ, ଆପଣ ହୃଦୟ ପ୍ରାଣର ସହିତ, ପୁରା ଭକ୍ତିର ସହିତ ହନୁମାନ ପାଖରେ ମନରୁ, "ଓର ମନୋରଥ ଯୋଉ କୋଇ ଲାଏ, ସୋଇ ଅମିତ ଜୀବନ ଫଲ ପାଏ।" ଆଉ ଥରେ କହିବି, ଧ୍ୟାନର ସହିତ ଶୁଣନ୍ତୁ। ଓର ମନୋରଥ ଯୋଉ କୋଇ ଲାଏ, ସୋଇ ଅମିତ ଜୀବନ ଫଲ ପାଏ। ହନୁମାନ ଚାଳିଶାର ବେଷ୍ଟ ଉପାୟ। ଧ୍ୟାନର ସହିତ ପଢ଼ନ୍ତୁ। ଆପଣଙ୍କର ଅବଶ୍ୟ ଯେକୌଣସି ଇଚ୍ଛା ବି ହେଉ, ଯେତେ ବଡ଼ରୁ ବଡ଼ ଇଚ୍ଛା ହେଉ, ତୁରନ୍ତ ହିଁ ପୂର୍ଣ୍ଣ ହେବ। ଜୟ ଜଗନ୍ନାଥ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।